ଆଏ ତମର ତ ରେକର୍ଡ ପଛପଟ ରେକର୍ଡ ଅଛି ସବୁବେଳେ ଆଉ ତମେ ଆଗପଟ ରେକର୍ଡ କ'ଣ ଦେଖଉଛ ଆମକୁ ବାହାଦୁର ଦେଖେଇ ଏଡ଼େ ଆନ୍ଦୋଳନ ଚାଲିଛି ସାରେ ତାକୁ ନେଇ ଜବରଦସ୍ତ ମୋ ଗୋପାଳ କେଡ଼େ ହିରୋ କିରେ ତୁ ନବୀନ ପଟ୍ଟନାୟକ କେଡ଼େ ହିରୋ ହେଇଯାଇଛି କିଅ ନବୀନ ପଟ୍ଟନାୟକ କେଡ଼େ ହିରୋ ହେଇଯାଇଛୁ ଖୋପିରୁ ବାହାରୁନି ବିନା ପୁଲିସରେ ବଦାକୁ ବାହାରି ପାରୁନି ଗୋଟା ମନ୍ତ୍ରୀ ନାଁରେ ମାସରୁ ଉର୍ଦ୍ଧ ହେଲାଣି ଆନ୍ଦୋଳନ ଚାଲିଛି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଗଲାଣି କେଡ଼େ ଜିଦିଆ କିଅ ସେଇ ମନ୍ତ୍ରୀକି ନେଇ କୁଣ୍ଢେଇକି ବସିଛୁ ଅନ୍ୟବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ବସିବେ ମନ୍ତ୍ରୀ ଗୋଟେ ଜାଗାରେ ବସିବେ ଅଫିସର ଗୋଟେ ଜାଗାରେ ବସିବେ COVID-19 ଏଇନା କ'ଣ କୋଭିଡ଼ କୁଣ୍ଢେଇଲା ହଏ ନବୀନ ପଟ୍ଟନାୟକ ଖୋପିରୁ ବାହାରିଲ ଲଜ୍ଜା ଲାଗୁନି ବାହାଦୁର ଦେଖେଇ ଏଡ଼େ ଆନ୍ଦୋଳନ ଚାଲିଛି ସାରେ ତାକୁ ନେଇ ଜବରଦସ୍ତ ମୋ ଗୋପାଳ କେଡ଼େ ହିରୋ କିରେ ତୁ ନବୀନ ପଟ୍ଟନାୟକ ଲଜ୍ଜା ଲାଗୁନି ଯେଉଁ ମନ୍ତ୍ରୀ ନାଁରେ ବ୍ରାମ ଚାରିଆଡ଼େ ଇଣ୍ଡିଆ ଯାକ କମ୍ପିଲାଣି ଓଡ଼ିଶା ଯାକ କମ୍ପିଲାଣି ଦିଲ୍ଲୀରେ ଯାଏ ଆନ୍ଦୋଳନ ପହଞ୍ଚିଲାଣି ଆମ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ କଲେଣି ସେ ଜାଗାରେ ଗୋଟେ ଜିଦ୍ରେ ଗୋଟେ ବାହାଦୁର ଦେଖାଇବା ପାଇଁ ମୁଁ ଏମିତି ଅଣ୍ଡିରି ପୁଅ ମୁଖ୍ୟମନ୍ତ୍ରୀ ଆଏ ତମର ତ ରେକର୍ଡ ପଛପଟ ରେକର୍ଡ ଅଛି ସବୁବେଳେ ଆଉ ତମେ ଆଗପଟ ରେକର୍ଡ କ'ଣ ଦେଖଉଛ ଆମକୁ ଲଜ୍ଜା ଲାଗୁନି ଛି ଘୋର ଲଜ୍ଜା କିଏ ସେ ବାହାଦୁର ଦେଖେ ଯେ ମୁଁ ଏକଦମ ଷ୍ଟ୍ରଙ୍ଗ ଚିଫ୍ ମିନିଷ୍ଟର ମୋ କଲିଜା ବିରାଟ ଗାଣ୍ଡୁଆ ଭଳିଆ କଲିଜା ହଏ ଖୁମ୍ପୁରୀ ଭଳିଆ କଲିଜା ତମର ପିମ୍ପୁରୀ କଲିଜା ଲୁଚିକି ଥେଲ ଏବେ କେ ଖୋପୁରୀ ବାହାରୁଛ।